ଚିରିକିପଡ଼ା ଶାସନ ପଞ୍ଚାୟତ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରରୁ ଚୋରି। ତାଲା ଭାଙ୍ଗି ବିଭିନ୍ନ ସରଞ୍ଜାମ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ଚିରିକିପଡ଼ା ଶାସନ ପଞ୍ଚାୟତ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ତାଲା ଭାଙ୍ଗି ଚୋରି। ଟିଣ, ଶାବଳ, କାତି ଭଳି ବିଭିନ୍ନ ସରଞ୍ଜାମ ଚୋରି କଲେ ଲୁଟେରା। ଚୋରି ଘଟଣା ଜାଣିବା ପରେ ଥାନାରେ ଲିଖିତ ଅଭିଯୋଗ କଲେ ପଞ୍ଚାୟତ ସରପଞ୍ଚ ଭଗବାନ ସାହୁ। ସୂଚନା ଅନୁସାରେ ଗ୍ରାମର ବହୁ ଦୂରରେ ଥିବା ପଞ୍ଚାୟତ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରର ମୁଖ୍ୟ ଫାଟକ ତାଲା ଭାଙ୍ଗି ପଡ଼ିଥିବା ଆଜି ସକାଳୁ କିଛି ଗ୍ରାମବାସୀ ଦେଖି ସରପଞ୍ଚଙ୍କୁ ଜଣାଇଥିଲେ। ଖବର ପାଇ ସରପଞ୍ଚ ଶ୍ରୀ ସାହୁ କେନ୍ଦ୍ରରେ ପହଞ୍ଚି ଦେଖିଲା ବେଳକୁ ଏଠାରେ ରଖାଯାଇଥିବା 10ଟି ଟିଣ, ଗୋଟିଏ ଶାବଳ, କାତି, କୋଡ଼ି ଏବଂ କିଛି ଲୁହା ଛଡ଼ ଚୋରି ହୋଇଥିବା ଦେଖିବାକୁ ପାଇ ଏନେଇ ପୋଲସରା ଥାନାରେ ଏକ ଲିଖିତ ଅଭିଯୋଗ ସେ କରିଥିବା ଦେଖିବାକୁ ମିଳିଛି। ତେବେ କିଏ ଓ କାହିଁକି ସାମଗ୍ରୀ ଚୋରି କଲା ତାହାର କୌଣସି ସ୍ପଷ୍ଟ ସୂଚନା ମିଳିପାରିନଥିବା ବେଳେ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଥିବା ଚୋରି ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।